ସମସ୍ତଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଦୁଃଖ ଖବର। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ୁଛନ୍ତି, ତୁମେମାନେ ଜାଣିଥିବ ଯେ ଏବେ କିଛି ଦିନ ହେଲା କ'ଣ ନା ନବମ ଆଉ ଦଶମ ଶ୍ରେଣୀଙ୍କର କ'ଣ ପରୀକ୍ଷାର ଢାଞ୍ଚା ବଦଳି ଯାଇଛି, ବା କିଭଳି ତାଙ୍କ ଏକ୍ଜାମକୁ ବା ସିଲାବସ୍କୁ ପୁଣି ଆଉ ଥରେ ପୁନର୍ବାର ଢଙ୍ଗକୁ ପଳେଇ ଆସିଛି। ତ ଏବେ ପୁଣି କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ପୁଣି ଆଉ ଥରେ ତା'ର ନିଷ୍ପତ୍ତି ନେଇଛି କି ତା ଏକ୍ଜାମ ପାଟର୍ନକୁ ବଦଳେଇବ, ବା କ'ଣ ରହିବ, ସିଲାବସ୍ ବଦଳେଇବ ନା ସିଲାବସ୍ ସେମ୍ ରହିବ। ତ ଜାଣିବା ପାଇଁ ପିଲାମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାମାନେ ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ପିଲାମାନେ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାନ୍ତି, ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତାହା ଆମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଡେନୁକୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ବଦଳିବ ତୁମମାନଙ୍କର ପରୀକ୍ଷାର ଯେଉଁ ଢାଞ୍ଚା ଅଛି ସେଇଟା ବଦଳିବ। ସେଇଟା କିଏ କରିବ ଏବେ ନା SCERT କରିବ, ହେଲା। ତ SCERT ତୁମର ଯେଉଁ ଅଛି, ତ SCERT ବା ଷ୍ଟେଟ୍ ବୋର୍ଡ଼ ଯେଉଁଟା ଅଛି, ତ ଏବେ ଷ୍ଟେଟ୍ ବୋର୍ଡ଼ ତୁମର କ'ଣ ଏକ୍ଜାମଟାକୁ କଣ୍ଡକ୍ଟ କରିବ, କୋଶ୍ଚିନ୍ ଢାଞ୍ଚା କରିବ। ତ କ'ଣ ନା ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ର କ'ଣ ଚେଞ୍ଜେସ୍ ସେ ଆଣିବ, ହେଲା। ତ ଆ ଦ୍ୱାରା କ'ଣ ଆମର ପ୍ରଥମରୁ ପଞ୍ଚମରେ ବି ଢାଞ୍ଚାରେ ପରିବର୍ତ୍ତନ ଆସିଯିବ, ହେଲା। ପିଲାମାନେ ଦେଖ କ'ଣ ରହୁଛି। ରାଜ୍ୟର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏକକ ବ୍ୟବସ୍ଥା ଲାଗୁ ହେବା ପରେ ଖୁବ୍ ଶୀଘ୍ର ଏହା ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି। ଦଶମ ବୋର୍ଡ଼ ପରୀକ୍ଷାରେ ଯେପରି ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି, ସେହିପରି ବ୍ୟବସ୍ଥା ଷଷ୍ଠ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ଯେମିତି ଦେଖିବ ପିଲାମାନେ, ଏବେ ଦଶମର ବୋର୍ଡ଼ ପରୀକ୍ଷାରେ ଯେପରି କ'ଣ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି, ସେଭଳି ଏବେ କ'ଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ଏଇଟା ଲାଗୁ କରାଯିବ, ଏଇଟା ଏ ଯେଉଁ ଇଏଟା। ତା'ପରେ କ'ଣ ରହୁଛି ନା, ରାଜ୍ୟର ସବୁ ସରକାରୀ ସ୍କୁଲ ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସହ ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ SCERT ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବେ କ'ଣ ନା SCERT ଏଇଟାକୁ କରିବ। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟର ସବୁ ସରକାରୀ ସ୍କୁଲରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଦକ୍ଷତାଟା ଜଣାପଡ଼ିବ, ହେଲା। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ସବୁ ଦକ୍ଷତା କିଭଳି ଇମ୍ପ୍ରୁଭ୍ ହେବ, ତ ସେ ବିଷୟରେ ଜଣାପଡ଼ିବ। ଏହା ବ୍ୟତୀତ କିଛି ସ୍କୁଲରେ ପରୀକ୍ଷା ମାର୍କରେ ପ୍ରିୟପ୍ରୀତି ହେଉଥିବାରୁ ଯେଉଁ ଅଭିଯୋଗ ହେଉଥିଲା, ତାହାର ସମାଧାନ ବି କ'ଣ ଏହାଦ୍ୱାରା ହୋଇଯିବ। ସପୋଜ୍ ସ୍କୁଲ ଯେଉଁ କ'ଣ ସ୍କୁଲର ଖାତା ଦେଖୁଥିଲା ନା, ତ ଏବେ ସ୍କୁଲ ହାତରେ ଲାଗୁଛି କି ସେ ପରମିସନ୍ ମିଳିବନି, ଏବେ ତାକୁ ଗଭର୍ଣ୍ଣମେଣ୍ଟ ସେ ଖାତାଟାକୁ ମାର୍କିଂ କରିବ ବୋଲି ରହୁଛି, ହେଲା। କ'ଣ ରହୁଛି କ'ଣ ରହୁଛି ନା, ସର୍ବଭାରତୀୟ ସ୍ତରରେ CBSE ସବୁ ଶ୍ରେଣୀଙ୍କ ଲାଗି ଏକକ ପରୀକ୍ଷା ହେଉଥିବା ବେଳେ ରାଜ୍ୟରେ ଶିକ୍ଷା ବିକାଶ ଅଧୀନରେ ପରିଚିତ ସ୍କୁଲଗୁଡ଼ିକ ମଧ୍ୟ ପ୍ରଶ୍ନପତ୍ର ଏକକ ବ୍ୟବସ୍ଥାରେ ରହିଛି। ଯେମିତି CBSE ତା ପାଟର୍ନକୁ କରୁଛି, ସେଭଳି ମ୍ୟାଡ଼ମ୍ କ'ଣ ଆମ ଗଭର୍ଣ୍ଣମେଣ୍ଟ ବି କରୁଛି। ମାତ୍ର ସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଲାଗି ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ନାହିଁ। ଯେଉଁ ଏକକ ପ୍ରଶ୍ନ ହେଉଥିଲା ସେଇଟା ସବୁ ସ୍କୁଲରେ ହେଉନଥିଲା। କିଛି ସ୍କୁଲରେ ପିଲାଙ୍କ ଲାଗି କଠିନ ପ୍ରଶ୍ନ ଏବଂ କିଛି ସ୍କୁଲରେ ସରଳ ପ୍ରଶ୍ନ ଆସୁଥିବାରୁ ପିଲାଙ୍କ ଦକ୍ଷତା ସ୍ପଷ୍ଟ ହୋଇପାରୁନଥିଲା। ଦେଖିପାରୁଥିବେ ଯେ କୋଶ୍ଚିନ୍ ଯେତେବେଳେ ଏପଟ ସପୋଜ ବା ଅଲଗା ଆସୁଥିଲା, ସପୋଜ ଗୋଟେ ତୁମ ସ୍କୁଲରେ ଗୋଟେ କୋଶ୍ଚିନ୍ ଆସିଲା ବେଳେ ଆଉ ଗୋଟେ ସ୍କୁଲରେ ଅଲଗା କୋଶ୍ଚିନ୍ ଆସୁଥିଲା, ତାଦ୍ୱାରା କ'ଣ ନା ପିଲାଙ୍କର ଠିକ୍ ଭାବରେ ଦକ୍ଷତା ଆସୁନଥିଲା। ଏବେ କ'ଣ କରାହେଉଛି ନା, ସବୁ ସ୍କୁଲ ପାଇଁ ସେମ୍ କୋଶ୍ଚିନ୍ ଆସିବ, ସମସ୍ତଙ୍କ ପାଇଁ ଏକାବେଳେ ଗୋଟେ ମାନରେ ହିଁ ଏକ୍ଜାମ୍ ଦିଆହେବ, ଗୋଟେ ହିଁ ଗଭର୍ଣ୍ଣମେଣ୍ଟ କରିବେ, SCERT କୋଶ୍ଚିନ୍ କରିବ, ସବୁ ସ୍କୁଲରେ ସେମ୍ କୋଶ୍ଚିନ୍ ଆସିବ। ଯଦିଓ ସ୍କୁଲରେ ପ୍ରଶ୍ନପତ୍ର ପ୍ରସ୍ତୁତ ଲାଗି କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ମାତ୍ର ରାଜ୍ୟରେ ଥିବା 65,279 ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ବିଭିନ୍ନ ରହିଛି। ରାଜ୍ୟରେ ସ୍କୁଲ ସ୍ତରରେ ସବୁ ଛାତ୍ରଛାତ୍ରୀ ଦକ୍ଷତା ବୃଦ୍ଧି ଲାଗି ସରକାର ଉଦ୍ୟମ କରୁଥିଲା ବେଳେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଯେଉଁ ସ୍କୁଲରେ ପାଠପଢ଼ା କେତେ ଉନ୍ନତି ହେବ ତାହା ଜଣାପଡ଼ିବ। ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଏକ ପ୍ରକାର ଥିଲା ବେଳେ ତ୍ରୈମାସିକ ପରୀକ୍ଷା ପ୍ରଶ୍ନପତ୍ର ଏକ ନଥିଲା, ହେଲା। ପୂର୍ବରୁ କ'ଣ ହେଉଥିଲା ନା, ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଗୋଟେ ବେଳେ ଥିଲା, ଆଉ କ'ଣ ତ୍ରୈମାସିକ ଅଲଗା ଟାଇପ୍ର ଥିଲା। ଆସନ୍ତା ବର୍ଷ ସେ ଅବସ୍ଥାରୁ ଉଭୟ ତ୍ରୈମାସିକ ଏବଂ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ସମାନ ରହିବ। ସେହିପରି ପରୀକ୍ଷାର ଶେଷ ହେବା ପରେ ପୂର୍ବର ସମ୍ପୃକ୍ତ ସ୍କୁଲ ଶିକ୍ଷକମାନେ ମୂଲ୍ୟାୟନ କରୁଥିବା ବେଳେ ନୂତନ ବ୍ୟବସ୍ଥାରେ ଦଶମ ବୋର୍ଡ଼ ପରୀକ୍ଷା ପରେ ନିଜ ସ୍କୁଲ ପରୀକ୍ଷା ଖାତା ସେହି ସ୍କୁଲର ଶିକ୍ଷକମାନେ ଦେଖିପାରିବେ ନାହିଁ। ତ ଏଇଥର ନୂଆ ନିୟମ କରାହେବ ନା, ତୁମ ନିଜ ସ୍କୁଲରେ ଯେଉଁମାନେ ସାର୍ ଅଛନ୍ତି ସେମାନେ ତୁମ ଖାତା ଦେଖିପାରିବେନି, ସେଇଟା ଅଲଗା ସ୍କୁଲକୁ ଯିବ। ଏ ନେଇ ଏକ ଜୋନ୍ ଗଠନ ହେବ, ଯେଉଁଥିରେ ଜିଲ୍ଲା ୱାରି ପରୀକ୍ଷା କେନ୍ଦ୍ର ଚୟନ କରାଯିବ। ସେହି ଜୋନ୍ରେ ଜିଲ୍ଲାର ସବୁ ଉତ୍ତର ଖାତା ଦାଖଲ କଲା ପରେ ମନୋନୀତ ଶିକ୍ଷକମାନେ ମୂଲ୍ୟାଙ୍କ କରିପାରିବେ। ତା'ପରେ ଯଦି ବି କିଛି କ'ଣ ପିଲାଙ୍କ ମଧ୍ୟରେ ତ୍ରୁଟି ମାନେ କ'ଣ ସେମାନେ ତା ସନ୍ତୋଷ ହୋଇପାରିବେ, ତା ରିଚେକ୍ ପାଇଁ ବି ଦିଆଯିବ। ଯେମିତି ଗଭର୍ଣ୍ଣମେଣ୍ଟ କ'ଣ 10th ଆଉ 9th ଯେମିତି ବୋର୍ଡ଼ ବୋର୍ଡ଼ିଂ କରିଦେଇଥିଲା, ତ ଏବେ ବି କ'ଣ 6ଠରୁ 8 ସେମିତି ବୋର୍ଡ଼ିଂ ହୋଇଯିବ। ତ ଏଇଟା କି ପିଲାଙ୍କ ପାଇଁ କେତେ ଦୂର ହେଲ୍ପ ହେବ କି ନ ହେବ ଏଇଟା ଜଣାପଡ଼ିବାକୁ ନେକ୍ସଟକୁ ଯାଇକି। ତ ପିଲାମାନେ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ, ଆଉ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର
सेयार करदि जहाद्वर से भिड लाभ उठीपर तो पे आज एला जब भिड भल लगे समस्त भिडियो लाइक कर दिव चैनल नमस्ते चैनल को सब्सक्राइब कर दि तो रोचे नमस्कार।